ପହଞ୍ଚିଗଲି ମୁଁ ଏବେ କଲେଜରେ। ତ କଲେଜ କ୍ଲାସ୍ ଭିତରକୁ ଆସିଲି ହେରି, ତ ଦେଖିଲି କ୍ଲାସ୍ ଷ୍ଟାର୍ଟ ହେବାକୁ ନାହିଁ। ତ ଆମେ ବସିଥିଲୁ। ପିଲାଟେ କହୁଛି ମୋ ମୁହଁ ଦେଖାନା। ଆଉ ଗୋଟେ ପିଲା ସିଏ ଦେଖ, ସିଏ ଭାଇ ମୁହଁ ଘୋରେଇକି ବଇଛି ସେପଟକୁ ଅନେଇ। ମୁଁ କହିଲି ତୁ ଏପଟକୁ ଅନା। ନା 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 ମୁଁ ଅନେଇବିନି, ମୁଁ ଅନେଇବିନି, ମୋ ମୁହଁ ଦେଖାନା, ତୁ ଭିଡ଼ିଓ କର। ତାପରେ ମୁଁ ଦେଖିଲା ବେଳକୁ ବ୍ୟାଗ୍ରେ ଗୋଟେ କଇଁଥ ପାଇଲି। ବ୍ୟାଗ୍ରେ ବୋଧେ କିଏ ପୁରେଇ ଦେଇଛି। ତ ଟ୍ରାଏ କରୁଥିଲି ତାକୁ ଭାଙ୍ଗିବା ପାଇଁ, ସେ ତ ଭାଙ୍ଗୁ ହିଁ ନଥିଲା ଜମା। ଆଉ ସିଏ ଗୋଟେ ପିଲା, ସିଏ ଖାଲି ମୁହଁ ଘୋରେଇ ପକାଉଛି, ମୁହଁ ଦେଖିବାକୁ ଏତେ ମନା କରୁଛି ମୋ ମୁହଁ ହିଁ ଦେଖାନା। ତ କ୍ଲାସ୍ ଫାଇନାଲି ସରିଗଲା। ତ ଆମେ ଏବେ ଚାଲିଲୁ ଘରକୁ ଯିବା ପାଇଁ। ତ ଆମେ ଚାଲି ଚାଲି ଯାଉଥିଲୁ, ବାଟ ସାରା କଥା ହେଇ ତ କହୁଥିଲା ଆମକୁ ଟିକେ ଭିଡ଼ିଓ କର, ଆମେ ଟିକେ ପଛରେ ଯାଉଛୁ ଆମର। ତ ସେ ନିତୁ, ସେ ମୋ ସାଙ୍ଗ, ସିଏ ମୋର ଭିଡ଼ିଓ କଲା। ତ ଆମେ ଟିକେ ନୂଆ ବସ୍ ଷ୍ଟାଣ୍ଡ ଆଡ଼େ ଯାଇଥିଲୁ, କାହିଁକିନା ଗୋଟେ ଫ୍ରେଣ୍ଡକୁ ଛାଡ଼ିବାକୁ। ତ ତା ପୂର୍ବରୁ ଆମେ ଟିକେ ସ୍ନାକ୍ସ ହେରିକା ନେଇଗଲୁ, କୁରକୁରି, ଚକୋଲେଟ୍, ଏମିତି ସବୁ କିଛି କିଣିକି ନେଇଗଲୁ। ତ ତାକୁ ବସ୍ରେ ଛାଡ଼ି ଦେଇକି ଆମେ ଏବେ ଚାଲିଲୁ ଘରକୁ। ମାନେ ସିଏ ଯିବ, ତା କ'ଣ ଭାଇ ଆସିବ, ତ ସିଏ ଯିବ ହେରି, ତ ମୁଁ ଏକା ଯିବି। ତ ବହୁତ ଜୋରରେ ଖରା ହେଉଥିଲା, ଆମେ ସେଇଥିରେ ତଥାପି ତାକୁ ଛାଡ଼ିକି ଆସିଲୁ। ତ ଯିବା ପାଇଁ ଠିଆ ହେଇଥିଲା ବେଳେ କ'ଣ ଗୋଟେ କିଣିବି ବୋଲି ଆସିଲେ ଷ୍ଟେସନାରୀ ଦୋକାନକୁ। ତ ମୋତେ କିଛି କ୍ଲିପ୍ ନେବାର ଥିଲା, ତ ଆମେ କ୍ଲିପ୍ ନେଇକି ଆସିଗଲୁ। ତ ସିଏ ବି ଗଲା ହେରି, ତ ମୁଁ ବି ଗଲି ଘରକୁ, ରହିଲି। ଜୟ ଜଗନ୍ନାଥ।